ହାଇ, ନମସ୍କାର। ମୁଁ ଦିବ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ଦିବ୍ୟା ବ୍ଲଗ୍ସକୁ। ତ ଆଜି ମୁଁ ଭିତରକନିକା ବୁଲିବା ପାଇଁ ଯାଇଥିଲି। ଭାବିଲି କିଛିଟା ଭିଡ଼ିଓ ବନେଇ ନେବି। ଆଉ ଦେଖିପାରୁଥିବେ, ଏଇଟା ଭିତରକନିକା ଭିତରେ। ତ ଭାବିଲି କିଛି କିଛି ଭିଡ଼ିଓ ବନେଇଲେ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା କୁମ୍ଭୀର ଦେଖନ୍ତୁ, ଏଇଟା ଗୋଟେ କୁମ୍ଭୀର ଥିଲା ସେ ଭିତରେ। କୁମ୍ଭୀରର ନାଁ ହେଉଛି ଗୌରୀ, ଯେଉଁଟାକି ଆପଣମାନେ ଦେଖିବେ ଏବେ ବ୍ୟାନରରେ ଲେଖା ହେଇଥିବ। ସିଏ ଏବେ ଶୋଇଛି ବୋଧେ। ହଁ, ଶୋଇଛି। କୁମ୍ଭୀରର ନାଁ ଗୌରୀ, ଏଠି ଦେଖିପାରୁଥିବେ ଆପଣମାନେ। ତ ତାପରେ ମୁଁ ଚାଲିଲି ମ୍ୟୁଜିୟମକୁ। ମ୍ୟୁଜିୟମରେ ଦେଖିପାରୁଥିବେ, ଏଇଟା ଗୋଟେ କୁମ୍ଭୀର, ଯେଉଁଟାକି ତାର ମାନେ ସେ ଡେଥ୍ ହେଇଯାଇଛି, ମ୍ୟୁଜିୟମରେ ରଖା ହେଇଥିଲା। ଆଉ ତାପରେ ଆମେ ଚାଲିଲୁ ଜଙ୍ଗଲକୁ। ଜଙ୍ଗଲରେ ବୁଲୁ ବୁଲୁ ଏଇ ମୋ ଦିଅର ଭିଡ଼ିଓ କରୁଥିଲେ। ଏଇଟା ମୁଁ, ହାଏ ହଜବେଣ୍ଡ। ସେ ଆଗରେ ଯିଏ ଗଲେ, ସେ ଦାଦା ଗଲେ। ଏଠି ଦେଖିପାରୁଥିବେ ଜଙ୍ଗଲଟା, ଏଠି ସୂର୍ଯ୍ୟକିରଣ ପଡ଼ୁଥାଏ। ତ ଏଇଟା ସବୁ ମାନେ ପାଣି ପାଣି ଟିକେ ଜାଗାଟା ନା, ସନ୍ତସନ୍ତିଆ ବାସ୍ ଟାଇପ୍ର। ତାପରେ ଆମେ ଚାଲିଲୁ ଆଗକୁ ଜଙ୍ଗଲ ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଚାଲି ଚାଲିକା। ତାପରେ ଆଗରେ ମୋ ଯା ଅଛନ୍ତି, ଭିଡ଼ିଓ ଦିଅର ବନାଉଛନ୍ତି। ଦେଖିପାରୁଥିବେ କେତେ ଗଛ। ତାପରେ ମୋ ବୁଟ୍ରେ ଲାଗିଗଲା, ଦେଖିପାରୁଥିବେ, କାଦୁଅ। କାଦୁଅ ସଫା କରିବା ପାଇଁ ସେଠି କିଛି ବି ପାଇଲିନି, ଲାଷ୍ଟ ପତ୍ରରେ ସଫା କରିଥିଲି। ଦେଖିପାରୁଥିବେ ପାଦର ଅବସ୍ଥା କ'ଣ ହେଲା ମୋ ବୁଟ୍ର। ତ ଏମିତି ହିଁ କିଛି ମଜାମସ୍ତି ହେଉଥିଲା ଭିତରକନିକାରେ। ତ ନେକ୍ସଟ ଆଉ କିଛି ତୁମକୁ ଦେଖେଇବି ପାର୍ଟ 2ରେ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.